I'm about to सरली पेरेट को टिके त गधेली मु देखेली तार ताकु मझरे मझरे टिके गाधे देबो पड़े पक्षी मानन को त तार गाधा पदा सरीला सब काम सरीला एबे बढा बडी कर सरली एबे खाइबी लंच करिली एकका मु आज थिबारु म किछि रोसेई करिनी मोर एई तरकारीटा बळी थिला सोया आळू रोटे दमटा तार दे भात खाइबी आ काकुटी टिके लगे खाइदेबी सलाड आज आ किछि मु बनेनी एक्स्ट्रा एती खाइदेबी ମନ୍ଦିର ପାଖରେ ମୁଁ ଇଭିନିଂ ୱାକ୍ କରିଦେଉଛି କାରଣ ଆଜି ମର୍ଣ୍ଣିଂରେ ମୁଁ ଯାଇପାରିନି ଯେଉଁଦିନ ମର୍ଣ୍ଣିଂରେ ଯାଇ ନପାରେ ସେଦିନ ଇଭିନିଂରେ ଏଇଠି ପଳେଇ ଆସି ପିନ୍ଧି ପଳାଏ ଏଇଠି ବି ବହୁତ ବଡ଼ ରାଉଣ୍ଡ ଘେରା ମାରିବ ତ ୱାକିଂ କରିବାରେ କିଛି ପ୍ରୋବ୍ଲେମ୍ ନାହିଁ ଯେବେ ପାର୍କ ନ ଯାଇପାରେ ଏଇଠି ପଳେଇ ଆସେ କାରଣ ଆମର ପାର୍କ ଯିବାର ଗୋଟେ ଅଭ୍ୟାସ ଅଛି ତ ଗଲେ ସେଠି ଟିକେ ଭଲ ଲାଗେ ଆଜକୁ 10 ବର୍ଷ ହେଲାଣି ମୋର ୱାକିଂ ଆଉ ଏକ୍ସରସାଇଜ୍ ତେଣୁ ମୁଁ ନିଜକୁ ଫିଟ୍ ରଖିବା ପାଇଁ ମର୍ଣ୍ଣିଂରେ ଯଦି ଟାଇମ୍ ନ ପାଏ ଇଭିନିଂରେ ହେଲେ ବି ୱାକ୍ କରେ ଏକ୍ସରସାଇଜ୍ କରେ ଯୋଗ କରେ ସେଥିପାଇଁ ମୋ ଓଜନ 62 ଆଜକୁ 12 ବର୍ଷ ହେଲାଣି ଅଛି ତା ପୂର୍ବରୁ ମୁଁ ଥିଲି 70 କେଜି ତ କମେଇକି ମୁଁ 62ରେ ପୁରା 10-12 ବର୍ଷ ହେଲାଣି ଅଛି କେବେ କେବେ ଯେତେବେଳେ ଛୁଟି ହୁଏ ମୁଁ ଘରକୁ ଯାଏ ମୋ ଗାଁକୁ ସେଇଠି ଟିକେ ମାଛ ଫାଛ ଚିକେନ୍ ବେଶୀ ଖାଇଦିଏ ଆସିଲା ବେଳକୁ ମୋର 2 କେଜି ଓଜନ ବଢ଼ିଯାଇଥାଏ ଆସିଲା ପରେ ମୁଁ ୱାକିଂ କରିକରି ମୋ ଓଜନ ଠିକ୍ କରିଦିଏ ସେଇ 62ରେ ପହଞ୍ଚିଯାଏ ତ ଏବେ ମୋର ୱେଟ୍ 62 ଆଜି ଏଇଠି ଟିକେ ୱାକ୍ କରିଦେବ ସନ୍ଧ୍ୟାବେଳେ ଟିକେ ମନ୍ଦିର ପାଖକୁ ବୁଲିବାକୁ ପଳେଇ ଆସିଛି ବଢ଼ିଆ ହାୱା ଦେଉଛି ଏଇ ଦେଖନ୍ତୁ ହାୱା କେତେ ବଢେ ପାଣି ପାଖରେ ତ ବୁଲୁଛି ଆଉ ଏଇଠି ଗୋଟେ ଏମିତି ଜାଗା ବନ୍ଧୁମାନେ ସବୁବେଳେ ଟୁରିଷ୍ଟମାନଙ୍କର ଭିଡ଼ ଥାଏ ବହୁତ ଟୁରିଷ୍ଟ ଆସନ୍ତି ତ ବହୁତ ବଢ଼ିଆ ଲାଗେ ଟିକେ ଆସି ବୁଲି ଦେଇ ପଳେଇବାକୁ ଦେଖନ୍ତୁ ଲୋକ ସବୁବେଳେ ଯାଉଥାନ୍ତି ଆସୁଥାନ୍ତି କେତେ ବଢ଼ିଆ ଛୋଟ ଗ୍ଲାସ୍ ଦେଖନ୍ତୁ ଏଇଟା ଏଇଟା ପଥରରେ ତିଆରି ଗ୍ଲାସ୍ଟା ଏଇଟା ମୁଁ ଗୋଟେ ନେଉଛି ଆଉ ଗୋଟେ ହେଇ ଚୁଇଁ ଗିନାଟା ଏଇଟା ବି ପଥରରେ ତିଆରି ସେଥିପାଇଁ ନେଉଛି ସିମେଣ୍ଟ ନୁହଁ ଏଇଟା ପଥରରେ ମୋର ଦୁଇଟା ଦିଅ 20 ଟଙ୍କା ମନ୍ଦିର ପାଖରେ ଏଇସବୁ ଜିନିଷ ମିଳୁଛି ଏଇ ପଥୁରୀ ସବୁ ଶିବଙ୍କର ମୂର୍ତ୍ତି ଯେହେତୁ ଲିଙ୍ଗରାଜ ମନ୍ଦିର ତା ପାଖରେ ଏମିତି ସବୁ ଏଗୁଡ଼ା ସବୁବେଳେ ମିଳୁଥାଏ ଇଭିନିଂରେ ବସନ୍ତି ତାପରେ ଏଇଠି ବି ମୋ ପିଠା ମିଳେ ଏଇଠି କ'ଣ କ'ଣ ସବୁ ପିଠା ଏଇ ବାବୁ ବିକ୍ରି କରନ୍ତି ଦେଖନ୍ତୁ ଏଇଟା ହେଲା କାକରା ଏଇଟା ମଣ୍ଡା ପିଠା ଏଇଟା ହେଲା କ୍ଷୀର ପୋଡ଼ ପିଠା ତାପରେ ଏଇଟା ହେଲା ସୁଜି କାକରା ଆଉ ଏଇଠି ବି ସୁଜି ମଣ୍ଡା ତାପରେ ଏଇ